भाई आपन परिचय ମୋ ନାଁ ଦିଲ୍ଲୀପ କୁମାର ସାହୁ ଆଜ୍ଞା ଝିଅର ସାଇ ପଡ଼ିଶା ଭାଇ ଆଜ୍ଞା ଝିଅ ତ ଆଜିକି ବହୁତ ହେଇଗଲାଣି ପଡ଼ିକି ତାର ବହୁତ ଖରାପ ହେଇଯାଇଛି ଗୋଡ଼ଟା କୌଣସି ସାହାଯ୍ୟ ସରକାରୀ ସାହାଯ୍ୟ ବି ଆଜି ସୁଦ୍ଧା ମିଳିନି। ଯାହା ଗୋଟେ କଲେକ୍ଟର ଯାହା 8,000 ଗୋଟେ ରେଡ୍ କ୍ରସ୍ ଥ୍ରୋରୁ ସାହାଯ୍ୟ କରିଥିଲେ ଆଉ ତାହା ତ ସେ ସଂକ୍ଷେପ ପାଣି ମାନେ ସମୁଦ୍ରକୁ ସଂକ୍ଷେପଣ ଭଳିଆ। जय जगन्नाथ ମୁଁ ଆପଣଙ୍କ ଟିମ୍ ମେମ୍ବର ଜଗନ୍ନାଥ ରାଜୁ। ଆମେ ଆଜି ପହଞ୍ଚିଛୁ ଆସି ଫିରିଙ୍ଗିଆ ବ୍ଲକ ବରପଡ଼ା ଗ୍ରାମରେ। ଖବର ପାଇଲୁ ଜଣେ ଯୁବତୀ ଯିଏ କିଛି ଦିନ ତଳେ କୌଣସି ଏକ କାରଣରୁ ତାଙ୍କ ଶରୀରର ପାଖାପାଖି 40 ଭାଗ ପୋଡ଼ିଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଇଏ ହେଉଛନ୍ତି ସେ ଭଉଣୀ। ଭଉଣୀ ନାଁ କ'ଣ? ଆଜ୍ଞା କ'ଣ କହିବାକୁ ଚାହୁଁଛନ୍ତି? କ'ଣ ହେଇଛି ଝିଅଙ୍କର? ଆଜ୍ଞା ମେଡ଼ିକାଲ କେଉଁଠିକି ନେଇଥିଲେ? କୌଣସି ସୁଫଳ ପାଇନାହାନ୍ତି? ଆପଣ କୌଣସି ଆର୍ଥିକ ସାହାଯ୍ୟ ପାଇଛନ୍ତି ସରକାରୀ କିମ୍ବା ବେସରକାରୀ ତରଫରୁ? ରେଡ୍ କ୍ରସ୍ରୁ 8,000 ଟଙ୍କା ପାଇଛନ୍ତି। ତା ବ୍ୟତୀତ ଆଉ କିଛି ପାଇଛନ୍ତି? ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଆପଣ ନିବେଦନ କରୁଛନ୍ତି ଝିଅକୁ ଭଲ କରିବା ପାଇଁ। ଆପଣଙ୍କ କଥା ଆମେ ପ୍ରଶାସନ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଯଥା ସମ୍ଭବ ଆପଣ କେମିତି ଆପଣଙ୍କ ସୁବିଧା ପାଇପାରିବେ ତାର ବ୍ୟବସ୍ଥା କରିବା। ଭାଇ କୁଆଡ଼େ ଆସିଥିଲେ? ଠିକ୍ ଅଛି, ଧନ୍ୟବାଦ ସାର୍। କଟକରେ ସେମିତି ଜାଣିଛ ତାହେଲେ ରାଉଣ୍ଡ ରାଉଣ୍ଡ ଗୁଡ଼ା ସକାଳେ ଖାଦ୍ୟ ପୂର୍ବରୁ ଖାଦ୍ୟ ପୂର୍ବରୁ ଲେଖିଦେବ जय जगन्नाथ। किछि दिन टीम रो सदस्य को
ବରପଡ଼ା ଗ୍ରାମର ଦାମ ସାହାଣୀ ଜଣାଇଥିଲେ ତାଙ୍କ ଝିଅର କୌଣସି ଏକ କାରଣରୁ ଗୋଡ଼ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଗୋଡ଼ଟି ପୋଡ଼ିଯାଇଛି। ତା'ର ଚିକିତ୍ସା ପାଇଁ ଟିମ୍କୁ ଅନୁରୋଧ କରିଥିଲେ, ଯାହାଫଳରେ ଟିମ୍ର କିଛି ସଦସ୍ୟ ତାଙ୍କର ଚିକିତ୍ସା କରାଇବାର ଦାୟିତ୍ୱ ନେଇଥିଲେ ଏବଂ ଆଜି ତା'ର ପ୍ରଥମ ଦିନରେ ଟିମ୍ର ସଦସ୍ୟମାନେ ପହଞ୍ଚି ଝିଅକୁ ଫୁଲବାଣୀ ପହଞ୍ଚାଇବା ବ୍ୟବସ୍ଥା କରିଛନ୍ତି। ତା ପାଇଁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସଟି ବର୍ତ୍ତମାନ ଯିବ ବରପଡ଼ା ଠାରୁ ସୋନାଲି ସାହାଣୀକୁ ନେଇ ଆସି ଫୁଲବାଣୀ ମେଡ଼ିକାଲ जय जगन्नाथ। वर्तमान सोनाली साहाणी को निज बासभवन ठारू फुलवाणी डाक्तरखाना को स्थानांतर करा जाउछि। वर्तमान सोनाली साहाणी आसी पहुंची जाइछन्ति फुलवाणी हॉस्पिटल रे। जय जगन्नाथ। वर्तमान सोनाली साहाणी को भुवनेश्वर स्थानांतर करा जाउछि। मानस भाई, साई भाई, सुनील भाई, अनुप भाई और परिवार। जय जगन्नाथ। वर्तमान सोनाली साहाणी फुलवाणी एम्स हॉस्पिटल फुलवाणी जीवे। आज फुलवाणी रे राति रहिबे एवं काली सकाळु तांको गाँ रे नहीं टीम रो सदस्य छाड़ी दे आसीबे। जय जगन्नाथ। वर्तमान आम आसी पहुँच जाइछु भुवनेश्वर स्थित एम्स हॉस्पिटल रे, जो सोनाली साहाणी चिकित्सा चलता। आउ किसी समय मध्य सोनाली साहाणी ये डिस्चार्ज हो फुलवाणी बासभवन को जीवे। पको कबाड़ पको 89